ହେଲମେଟ୍ ଚେକିଂ ବେଳେ ଉତ୍ତେଜନା କେନ୍ଦ୍ରାପଡ଼ା ତିନିମହାଣୀ ଛକରେ ବିଜେପି କର୍ମୀ ଓ ପୁଲିସ୍ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ସଡ଼କ ସୁରକ୍ଷା ସପ୍ତାହ ପାଇଁ ତିନିମହାଣୀ ଛକଠାରେ ଚାଲିଥିଲା ପୁଲିସ୍ର ଚେକିଂ। ତେବେ ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଜମା ହୋଇଥିଲେ। ରୁଣ୍ଡ ହୋଇଥିବା ବିଜେପି କର୍ମୀଙ୍କଠାରୁ ହେଲମେଟ୍ ନଥିବା ଫାଇନ୍ କାଟିବାକୁ ଚାହୁଁଥିଲା ପୁଲିସ୍, ଯାହାକୁ ନେଇ ପୁଲିସ୍ ଓ ବିଜେପି କର୍ମୀଙ୍କ ଭିତରେ ହୋହାଲ୍ଲା ହୋଇଥିଲା। ତେବେ ପୁଲିସ୍ ନିଜର କର୍ତ୍ତବ୍ୟ କରୁଥିବା ବେଳେ ଏହାକୁ ନେଇ ରାଜନୀତି ନ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସରିତା ନ୍ୟୁଜ୍।